ସେ ଯେଉଁ ଚପଲଟେ ଉଠେଇଛି, ତା ମୁହଁଟା କ୍ଲିଅର ଦେଖାଯାଉଛି, ଉଠେଇକି ଯାଇଛି ଗେଟ୍ ପାଖକୁ ଯାଇଛି, ଲାଇଟ୍ରେ ଚପଲଟା ଦେଖିଛି, ପୁଣି ତାର କ'ଣ ମନକୁ ପାଇନି, ପୁଣି ଚପଲଟା ଆଣି ଥୋଇଛି। ମୁଁ ଏଇଠିକାର ଜଣେ ପଡ଼ୋଶୀ, ଯେଉଁ ଏଇଠି ଜଣେ ଘର ଆମର, ଏଠି କ'ଣ ହେଇଥିଲା, ଏଠି 18 ତାରିଖ ଦିନ ରାତିରେ, ତା ମାନେ 19 ତାରିଖ ଦିନ ରାତି ଆରମ୍ଭ ହେଇଛି, ଯେଉଁ 12ଟା ପରେ ସେ ଆମ ଘରେ ବି ସେମାନେ ଆଟେମ୍ପ ନେଇଛନ୍ତି। 2:34 ସେ ଆମ ଘର ବାଉଣ୍ଡ୍ରି ଡେଇଁ ପଶିଛନ୍ତି, ଯେଉଁଟାକି ଆମ CCTV କ୍ୟାମେରାରେ ପୁରା କହିଯାଇଛି। 5 ଜଣ ପଶିଛନ୍ତି, ସେମାନେ ପଶିଲା ପରେ ସେ ଆମର ସେ ବଗିଚା ଭିତରେ ରହିଯାଇଛନ୍ତି। ତାପରେ ଗୋଟେ ପିଲା ବୁଲିକି ଆସିକି ସେ ଆମର ବାରଣ୍ଡାରେ, ସେ କ୍ୟାମେରା ଦେଖିନି ମୋତେ, ସେ ଯେଉଁ ଚପଲଟେ ଉଠେଇଛି, ତା ମୁହଁଟା କ୍ଲିଅର ଦେଖାଯାଉଛି, ଉଠେଇକି ଯାଇଛି ଗେଟ୍ ପାଖକୁ ଯାଇଛି, ଲାଇଟ୍ରେ ଚପଲଟା ଦେଖିଛି, ପୁଣି ତାର କ'ଣ ମନକୁ ପାଇନି, ପୁଣି ଚପଲଟା ଆଣି ଥୋଇଛି, ପୁଣି ବୁଲି ତାଙ୍କ ସାଙ୍ଗକୁ ପଳେଇଛି। ସେମାନେ ଅଧଘଣ୍ଟା ଆମ ବଗିଚା ଭିତରେ ରହିଛନ୍ତି। 3:34 ସେମାନେ ସେଇ ବାଉଣ୍ଡ୍ରି ଡେଇଁ ସେମାନେ ସେଇ ପଟରେ ଆସିଛନ୍ତି, ଫେରିକି ତାପରେ ଏଠି ବୋଧେ 3:34 ମାନେ 3:04 ବାହାରିଛନ୍ତି। 3:04 ବାହାରିଲା ପରେ ତାପରେ ଏଠିକି ଆସିଛନ୍ତି ଆଉ କ'ଣ, 3:15 ଏଠି ପଶିଛନ୍ତି, ଫୁଟେଜ୍ ଏଠି ଆସିବ। ଏ ଶୁଣନ୍ତୁ, ଆମେ ଦେଖିନୁ କିନ୍ତୁ ସେମାନେ ଦେଖନ୍ତୁ ବହୁତ କମ୍ ଏଜ୍ର ପିଲା, 17-22 ଭିତରେ, ସବୁ ଚିପା ହାଫ୍ ପ୍ୟାଣ୍ଟ ରକମ, ଯିଏ ଚଢ଼ି ଭଳିଆ ପିନ୍ଧିଛନ୍ତି, ରୁମାଲ ଗୋଟେ ବାନ୍ଧିଛନ୍ତି, ମାସ୍କ କିଏ ଜଣେ ପିନ୍ଧିଛନ୍ତି, ବ୍ୟାଗ୍ ଗୋଟେ କାନ୍ଧରେ ପକେଇଛନ୍ତି, କିଏ ଜଣେ ଚପଲ ବାନ୍ଧିଛନ୍ତି ଅଣ୍ଟାରେ। ତେଣୁ ସାର୍ ଲୋକାଲି କି ନାହିଁ, ଆମେ ତ ଦେଖିନୁ, କହି ହେବନି। ଚଢ଼ି ପିନ୍ଧିବେ ମାନେ ଦୌଡ଼ିବା ପାଇଁ ସୁବିଧା ହେବ କି କପଡ଼ା? ହଁ, ଆଉ ଜଣେ ଗୋଟେ କ'ଣ ହାତରେ ଧରିଛି ଗୋଟେ, ମାନେ ଗ୍ରିଲ୍ ଫିଲ୍ କାଟିବା ପାଇଁ।